କେବେ ଭାବିଛନ୍ତି ସରକାରୀ ଯୋଜନାଟିଏ ଗାଁର ସେହି ଶେଷ ଚାଷୀ ପାଖରେ ପହଞ୍ଚେ କେମିତି? ଆଉ ଏହାରି ପଛରେ ଥାଆନ୍ତି କିଛି ଅଦୃଶ୍ୟ ନାୟକ, ଯେଉଁମାନଙ୍କୁ ଆମେ କୃଷକ ସାଥୀ ବୋଲି ଜାଣୁ। ତେବେ ଆସନ୍ତୁ ଆଜି ସେମାନଙ୍କର ସେହି ଅକୁହାହ କାହାଣୀକୁ ଟିକେ ଭଲ ଭାବରେ ବୁଝିବା। ଏମାନେ ହିଁ ହେଉଛନ୍ତି ସେହି କୃଷକ ସାଥୀ। ସେମାନେ ଖାଲି କର୍ମଚାରୀ ନୁହନ୍ତି, ବରଂ ସରକାରୀ ଅଫିସ୍ ଆଉ ଗାଁର ଚାଷଜମି ଭିତରେ ଥିବା ଆମେ କହିପାରିବା ଏକ ଜୀବନ୍ତ ସେତୁ। ପ୍ରଶାସନର କଥାକୁ ଚାଷୀ ପାଖରେ ପହଞ୍ଚାଇବା ହେଉ କି ଚାଷୀର ସମସ୍ୟାକୁ ସରକାରଙ୍କ ପାଖକୁ ଆଣିବା ହେଉ, ସବୁ କାମରେ ସେମାନଙ୍କ ଭୂମିକା ବହୁତ ବଡ଼। କିନ୍ତୁ ଏଇଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ସେମାନେ ଏତେ ଗୁରୁତ୍ୱପୂର୍ଣ୍ଣ, ତାହେଲେ ସରକାରୀ ବ୍ୟବସ୍ଥା ଭିତରେ ସେମାନଙ୍କୁ ସେହି ସ୍ୱୀକୃତି କାହିଁକି ମିଳୁନି? ଆଉ ଏହି ବିଡ଼ମ୍ବନା ହିଁ ହେଉଛି ଆମ ଆଜିର ଆଲୋଚନାର ମୂଳ ବିଷୟ। ତେବେ ଏହି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆମକୁ ପ୍ରଥମେ ବୁଝିବାକୁ ହେବ ଯେ କାଗଜ କଲମରେ ସେମାନଙ୍କର ଦାୟିତ୍ୱ ପ୍ରକୃତରେ କ'ଣ। ମୋଟାମୋଟି ଭାବରେ ତାଙ୍କର ତିନୋଟି ମୁଖ୍ୟ ଭୂମିକା ରହିଛି। ପ୍ରଥମତଃ ସେମାନେ ହେଲେ ତଥ୍ୟ ସଂଗ୍ରାହକ, ମାନେ କେଉଁ ଚାଷୀ କେତେ ଜମିରେ କ'ଣ ଫସଲ କରୁଛି ତାର ପୁରା ହିସାବ ରଖନ୍ତି। ଦ୍ୱିତୀୟରେ ସେମାନେ ହେଉଛନ୍ତି ଯୋଜନାର ପ୍ରଚାରକ, ସରକାରଙ୍କର ନୂଆ ନୂଆ ଯୋଜନା ବିଷୟରେ ଚାଷୀଙ୍କୁ ବୁଝାଇକି କୁହନ୍ତି। ଆଉ ତୃତୀୟରେ, ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସେମାନେ ହେଉଛନ୍ତି କୃଷକଙ୍କ ବିଶ୍ୱସ୍ତ ସାଥୀ, ଯାହା ପାଖରେ ଚାଷୀ ନିଜ ମନର କଥା ଖୋଲିକି କହିପାରେ। ସତ କହିବାକୁ ଗଲେ ସେମାନଙ୍କର ସବୁଠୁ ବଡ଼ କାମ ହେଲା ତୃଣମୂଳ ସ୍ତରରୁ ତଥ୍ୟ ଆଣି ତାକୁ ଏକ କାର୍ଯ୍ୟକ୍ଷମ ରିପୋର୍ଟରେ ପରିଣତ କରିବା। ସେମାନେ ହିଁ ଗାଁର ଅସଲ ଚିତ୍ରକୁ ସରକାରୀ ଫାଇଲ ଭିତରକୁ ଆଣନ୍ତି। କିନ୍ତୁ ଏତେ ସବୁ ଗୁରୁତ୍ୱପୂର୍ଣ୍ଣ କାମ ସତ୍ତ୍ୱେ ଏକ ବହୁତ ବଡ଼ ବିଡ଼ମ୍ବନା ସାମ୍ନାକୁ ଆସେ। ସେମାନଙ୍କ କାମର ଯେତିକି ମୂଲ୍ୟ ଆଉ ସେମାନଙ୍କୁ ଯେତିକି ମାନ୍ୟତା ମିଳୁଛି, ସେ ଭିତରେ ଆକାଶ ପାତାଳର ଫରକ। ପ୍ରଥମ ବିରୋଧାଭାସଟା ହେଉଛି ସେମାନଙ୍କ ପରିଚୟକୁ ନେଇ। ଦେଖନ୍ତୁ, କାଗଜପତ୍ରରେ ତାଙ୍କୁ ଜଣେ ସ୍ୱେଚ୍ଛାସେବୀ ବୋଲି କୁହାଯାଇଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ସେମାନେ ହିଁ ପୁରା ବିଭାଗର ମେରୁଦଣ୍ଡ। ଆଉ ଦ୍ୱିତୀୟ ସମସ୍ୟାଟା ହେଲା ପାରିଶ୍ରମିକକୁ ନେଇ। ସେମାନେ ଜଣେ ପୂର୍ଣ୍ଣକାଳୀନ କର୍ମଚାରୀ ଭଳି ଦିନରାତି ଘଟନ୍ତି, କିନ୍ତୁ ତା ବଦଳରେ ତାଙ୍କୁ ମିଳେ କ'ଣ ନା ମାତ୍ର ଏକ ସାମାନ୍ୟ ମାନଦେୟ। ଆଉ ସେହି ସାମାନ୍ୟ ମାନଦେୟର ପରିମାଣ କେତେ ଜାଣିଛନ୍ତି? ମାସକୁ ମାତ୍ର 1500 ଟଙ୍କା। ଆଚ୍ଛା, ଏତିକିରେ କ'ଣ ଆଜିକା ଦିନରେ ଗୋଟେ ପରିବାର ଚଳିପାରିବ? ଏଇ 1500 ଟଙ୍କା କେତେ କମ୍ ତାହା ଏହି ତୁଳନାରୁ ପୁରା ସ୍ପଷ୍ଟ ହୋଇଯିବ। ଦେଖନ୍ତୁ, ଓଡ଼ିଶାରେ ଜଣେ ଅଣକୁଶଳୀ ଶ୍ରମିକଙ୍କ ପାଇଁ ସରକାରୀ ସର୍ବନିମ୍ନ ମଜୁରୀ ହେଉଛି ପ୍ରାୟ 9000 ଟଙ୍କା, ଆଉ କୃଷକ ସାଥୀଙ୍କୁ ମିଳୁଛି ତାର ଗୋଟେ ବହୁତ ଛୋଟ ଅଂଶ। ତେବେ ଏହି ପାର୍ଥକ୍ୟଟା ଖାଲି ସଂଖ୍ୟାରେ ନୁହେଁ, ଏହା ହେଉଛି ସେମାନଙ୍କ ପ୍ରତି ହେଉଥିବା ଅବହେଳାର ଏକ ପ୍ରତୀକ। ତେବେ ଏହି ଯେଉଁ ବ୍ୟବସ୍ଥାଗତ ସମସ୍ୟା, ଏହା ସ୍ୱାଭାବିକ ଭାବରେ ଏକ ମାନବୀୟ କ୍ଷତିର କାରଣ ପାଲଟିଛି ଆଉ ଗୋଟେ ନିରୁତ୍ସାହର ଚକ୍ର ତିଆରି କରୁଛି। କଥାଟା ହେଉଛି, କାମ ଭଲ ହେଲେ ଶ୍ରେୟ ନିଅନ୍ତି ଅଧିକାରୀମାନେ, କିନ୍ତୁ ଯୋଜନାରେ ଯଦି କିଛି ବି ଭୁଲ ହେଲା, ତାହେଲେ ଦୋଷ ସିଧା କୃଷକ ସାଥୀଙ୍କ ମୁଣ୍ଡ ଉପରେ। ମାନେ ସହଯୋଗୀ ବଦଳରେ ସେମାନଙ୍କୁ ବଳିକା ବକ୍ରା ବନାଯାଏ, ଆଉ ଏହା ତାଙ୍କର ମନୋବଳକୁ ପୂରାପୂରି ଭାଙ୍ଗିଦିଏ। ଆଉ ଏହା ଖାଲି ଟଙ୍କା ପଇସାର କଥା ନୁହେଁ, ଏହା ସମ୍ମାନର ବି କଥା। ତାଙ୍କୁ ଯେକୌଣସି ସମୟରେ କାମ ପାଇଁ ଡକାଯାଏ, କିନ୍ତୁ କୃଷି ଅଫିସରେ ତାଙ୍କ ପାଇଁ ବସିବାକୁ ଚୌକିଟିଏ ବି ମିଳେନି। ଏହା ତାଙ୍କର ବୃତ୍ତିଗତ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର କରିବା ସହିତ ସମାନ। ଏହି ଗୋଟିଏ ଲାଇନ୍ ଭିତରେ ବୋଧହୁଏ ତାଙ୍କର ପୂରା କାହାଣୀ ଲୁଚି ରହିଛି। କ୍ଷେତ୍ରରେ ମୂଲ୍ୟବାନ, କାର୍ଯ୍ୟାଳୟର ଅଦୃଶ୍ୟ। ଏହା ହିଁ ତାଙ୍କର ଦୈନନ୍ଦିନ ଜୀବନର କଠୋର ବାସ୍ତବତା। ଆସନ୍ତୁ ଏହି ଟେବୁଲକୁ ଟିକେ ଦେଖିବା। ଏହା ତାଙ୍କର ଦୁଇ ପ୍ରକାରର ଜୀବନକୁ ପୁରା ସ୍ପଷ୍ଟ କରିଦେବ। ଦେଖନ୍ତୁ, କାଗଜରେ ତାଙ୍କ ପରିଚୟ ହେଉଛି ସ୍ୱେଚ୍ଛାସେବୀ, କିନ୍ତୁ ବାସ୍ତବରେ ସେମାନେ ପୁରା ସମୟ କାମ କରୁଛନ୍ତି। ପାରିଶ୍ରମିକ କାଗଜରେ ଲେଖା ଅଛି 1500 ଟଙ୍କା, କିନ୍ତୁ ସେମାନଙ୍କର ପୁରା ଜୀବିକା ଏହା ଉପରେ ନିର୍ଭର କରିବା ଅସମ୍ଭବ। ଆଉ ଏ ପାର୍ଥକ୍ୟ ହିଁ ସେମାନଙ୍କର ନିରାଶାର ମୂଳ କାରଣ। ଆଉ ଏହାର ଫଳ କ'ଣ ହେଉଛି? ଆର୍ଥିକ ଅନିଶ୍ଚିତତା, ସମ୍ମାନହାନି ଆଉ ଏକ ପ୍ରକାରର ନିରାଶା। ଏସବୁ ମିଶି ତାଙ୍କ ମନୋବଳକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଉଛି। ଆଉ ଯେତେବେଳେ ସେତୁ ହିଁ ଦୁର୍ବଳ ହୋଇଯାଏ, ସେତେବେଳେ ସରକାର ଆଉ କୃଷକଙ୍କ ମଧ୍ୟରେ ଥିବା ସମ୍ପର୍କ ବି ପ୍ରଭାବିତ ହୁଏ। ଏବେ ଆସନ୍ତୁ ବୁଝିବା, ଏହି ବ୍ୟକ୍ତିଗତ ନିରୁତ୍ସାହ କେମିତି ସମଗ୍ର କୃଷି ବ୍ୟବସ୍ଥା ପାଇଁ ଏକ ବହୁତ ବଡ଼ ବିପଦରେ ପରିଣତ ହେଉଛି। ଏହାକୁ କେବଳ ଜଣେ ବ୍ୟକ୍ତିର ସମସ୍ୟା ବୋଲି ଭାବିବା ଠିକ୍ ନୁହେଁ। ଏହା ସମଗ୍ର ବ୍ୟବସ୍ଥା ପାଇଁ ଏକ ବଡ଼ ବିପଦ। କାରଣ ଯେତେବେଳେ ତୃଣମୂଳ ସ୍ତରର କର୍ମୀ ହିଁ ନିରୁତ୍ସାହିତ ହୋଇଯାଏ, ସେତେବେଳେ ବିଭାଗର ମୂଳ ଲକ୍ଷ୍ୟ ହିଁ ବିଫଳ ହୋଇଯାଏ। ଆଉ ଏହାର ପରିଣାମ ବହୁତ ଗମ୍ଭୀର ହୋଇପାରେ। ଜଣେ ନିରୁତ୍ସାହିତ କର୍ମୀ ଭୁଲ ତଥ୍ୟ ଦେଇପାରେ, ଯାହା ଫଳରେ ଯୋଜନା ବିଫଳ ହେବ। ଧୀରେ ଧୀରେ ଅଭିଜ୍ଞ ଲୋକମାନେ କାମ ଛାଡ଼ିଦେବେ, ଆଉ ସବୁଠୁ ବଡ଼ କଥା, କୃଷକମାନଙ୍କର ବିଭାଗ ଉପରୁ ବିଶ୍ୱାସ ତୁଟିଯିବ। ଫଳରେ କ'ଣ ହେବ ନା ସମଗ୍ର କୃଷି ବ୍ୟବସ୍ଥା ହିଁ ଦୁର୍ବଳ ହୋଇପଡ଼ିବ। ତେବେ ଏହାର ସମାଧାନ କ'ଣ?
କିପରି ଏହି ଅଦୃଶ୍ୟ ସ୍ତମ୍ଭଗୁଡ଼ିକୁ ମଜବୁତ କରାଯାଇପାରିବା ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଆଗକୁ ବଢ଼ିବା ପାଇଁ ରାସ୍ତା ବହୁତ ସରଳ ଏବଂ ସ୍ପଷ୍ଟ। ମୁଖ୍ୟତଃ ତିନୋଟି ଜିନିଷ ଦରକାର। ପ୍ରଥମେ ସେମାନଙ୍କ କାମକୁ ସରକାରୀ ସ୍ୱୀକୃତି ମିଳୁ, ଦ୍ୱିତୀୟରେ ସେମାନଙ୍କୁ ଉଚିତ ସମ୍ମାନ ଦିଆଯାଉ, ଆଉ ତୃତୀୟରେ ତାଙ୍କ ପରିଶ୍ରମ ପାଇଁ ଯଥାର୍ଥ ପୁରସ୍କାର ମାନେ ଉଚିତ ପାରିଶ୍ରମିକ ପ୍ରଦାନ କରାଯାଉ। ଆଉ ଯଦି ଏମିତି ହୁଏ ତାହେଲେ ଗୋଟେ ବହୁତ ସୁନ୍ଦର ସକାରାତ୍ମକ ଚକ୍ର ଆରମ୍ଭ ହେବ। ଯେତେବେଳେ କୃଷକ ସାଥୀ ସଶକ୍ତ ହେବେ, ସେମାନେ ଚାଷୀଙ୍କୁ ଆହୁରି ଭଲ ଭାବରେ ସାହାଯ୍ୟ କରିବେ, ଫଳରେ ଚାଷୀ ସମୃଦ୍ଧ ହେବେ ଆଉ କୃଷି ବିଭାଗର କାର୍ଯ୍ୟଦକ୍ଷତା ମଧ୍ୟ ବଢ଼ିବ। ଏହା ଏକ ମଜବୁତ କୃଷି ଭିତ୍ତିଭୂମି ଆଉ ଏକ ସୁଦୃଢ଼ ଭବିଷ୍ୟତର ମାର୍ଗ ତିଆରି କରିବ। ତେଣୁ ଶେଷରେ କଥା ଏତିକି, କୃଷକ ସାଥୀଙ୍କୁ ତାଙ୍କର ନ୍ୟାୟ୍ୟ ଅଧିକାର ଦେବାଟା କୌଣସି ଖର୍ଚ୍ଚ ନୁହେଁ, ବରଂ ଓଡ଼ିଶାର କୃଷି ଭବିଷ୍ୟତ ପାଇଁ ଏକ ବହୁତ ଜରୁରୀ ନିବେଶ। ପ୍ରଶ୍ନ କେବଳ ଏତିକି, ଏହି ମୂଲ୍ୟ ଏବଂ ମାନ୍ୟତା ଭିତରେ ଥିବା ଫାଙ୍କକୁ ଆମେ କେବେ ଆଉ କିପରି ପୂରଣ କରିବା? ଚିନ୍ତା କରିବାର ସମୟ ଆସିଯାଇଛି।